ବନ୍ଧୁକ ନୁହେଁ ଫୁଟୁଛି ଗୁଳି, ବାଣ ନୁହେଁ ହେଉଛି ବିସ୍ଫୋରଣର ଶବ୍ଦ, ଯାହାର ନାଁ ଲାଇଟର ଗନ୍। ହାତୀ ଓ ଅନ୍ୟ ବନ୍ୟ ଜନ୍ତୁ ଘୋଡ଼ାଇବା ପାଇଁ ବ୍ୟବହାର କରାଯାଉଛି ଏହି ଲାଇଟର ଗନ୍। ପରୀକ୍ଷାମୂଳକ ଭାବେ ବନ ବିଭାଗ ଏହି ଲାଇଟର ଗନ୍ ବ୍ୟବହାର କରି ହାତୀ ଘୋଡ଼ାଉଛି। ଅଳ୍ପ କେତେଖଣ୍ଡ ପ୍ଲାଷ୍ଟିକ୍ ପାଇପ୍ ଓ ବୋତଲର ଠିପି ଏକ ଗ୍ୟାସ୍ ଲାଇଟର ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ଏହି ଲାଇଟର ଗନ୍, ଯାହାର ବିଶେଷତ୍ୱ ହେଉଛି ଏହା ବିନା ନିଆଁରେ ବାଣ ଫୁଟିବା ଭଳି ଶବ୍ଦ କରିବା ସହ ବନ୍ୟଜନ୍ତୁଙ୍କୁ ଭୟଭୀତ କରାଇବା। ଆଉ ସବୁଠୁ ବଡ଼ କଥା, ଏହାକୁ ପ୍ରସ୍ତୁତ କରିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା କଲେଇପଡ଼ା ଗାଁର ରସାନନ୍ଦ ସାହୁ। ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି ସେ ଏହି ଯନ୍ତ୍ରକୁ। ଲାଇଟିଂ ଗନ୍ ଅର୍ଥାତ୍ ହାତୀ ଘୋଡ଼ା ଯନ୍ତ୍ର ବୋଲି ନାଁ ଦିଆଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ରାତି ପାଟ୍ରୋଲିଂରେ ମୋର ଡ୍ୟୁଟି ପଡ଼େ, ଦେଖିଲି ସେ ବମ୍ ଦୋକାନ ବାଡ଼ିରୁ ବାଣ କିଣିନା ନାହିଁ ନା ହାତୀକି ବନ୍ୟଜନ୍ତୁମାନଙ୍କୁ ଘୋଡ଼ାଇବା ପାଇଁ ଯାଉଛନ୍ତି। ବାଣ ଫୁଟେଇବା ଦ୍ୱାରା ନିଆଁ ଲାଗି ଦରକାର ପଡ଼ିଲେ ହାତରେ ଧରି ବମ୍ଟାକୁ ଫିଙ୍ଗି ଦେଉଛନ୍ତି। ଫିଙ୍ଗି ଦେଲା ପରେ ଯଦି ଅକସ୍ମାତ ବା ହାତରେ ଫୁଟିଗଲା ଦୁର୍ଘଟଣା ବି ଘଟିପାରେ। ତାପରେ ବମ୍ଟାକୁ ଯେଉଁ ଫିଙ୍ଗା ଯାଉଛି ଜଙ୍ଗଲ ଭିତରକୁ ଶୁଖିଲା କାଠ ପତ୍ର ଦ୍ୱାରା ନିଆଁ ଲାଗି ଜଙ୍ଗଲ ବି ନଷ୍ଟ ହୋଇଯାଇପାରେ। ସେହି ଦୃଷ୍ଟିରୁ ମୋର ମନକୁ ଚିନ୍ତାଧାରା ଆସିଲା, ଏଇଭଳି ଗୋଟିଏ ଯନ୍ତ୍ର ତିଆରି କଲେ ଜଙ୍ଗଲର ବନ୍ୟଜନ୍ତୁମାନଙ୍କୁ ଘୋଡ଼ାଇ ଯାଇପାରିବ। ଆରେ ହାତୀ ଲାଗି ବୋଲି ସବୁ ବାଣ ଫୁଟାନ୍ତି, ମୁଁ ସ୍ୱାମୀ ସେଠୁ ଦେଖିକି ଆସିଲେ କ'ଣ ଗୋଟେ ତାଙ୍କ ମୁଣ୍ଡରେ ଉଠିଲା, ସେଟା ତିଆରିଲେ ଯାହା ଏମିତି ଏଇଟା କ'ଣ କରିବ ଗୋଟେ କହିଲେ ଏଇଟା ବାଣ ଗୋଟେ ତିଆରି ହେବ ବମ୍ ଫୁଟିବ କାହିଁକି କାର୍ବାଇଟିରେ ଦେଇକିରି ଆଡ଼ୁ ଫୁଟେଇଲେ ଯେ ଭଲ ଲାଗିଲା, ଭଲ ଲାଗିଲା ଯେମିତି ଆମ ଛୁଆ ସମସ୍ତେ ଖୁସି ହେଇଗଲେ। ଏହି ଯନ୍ତ୍ରରୁ ନା ନିଆଁ କି ଧୂଆଁ ବାହାରୁଛି, ନା ଏଥିରେ ବାରୁଦ ବ୍ୟବହାର କରାଯାଇଛି, କିଛି ମାତ୍ରାରେ କାର୍ବାଇଟ ଓ ପାଣି ବ୍ୟବହାର କରାଯାଇଛି। ଲାଇଟର ମାରିବା ମାତ୍ରେ ରାସାୟନିକ ପ୍ରତିକ୍ରିୟା ହୋଇ ପ୍ରଚଣ୍ଡ ଶବ୍ଦ ହୁଏ। ମାତ୍ର 100 ଗ୍ରାମ କାର୍ବାଇଟକୁ ବ୍ୟବହାର କରି 25 ଥର ଗୁଳି ଫୁଟାଇ ହେଉଛି, ତେଣୁ ଖୁବ୍ କମ୍ ଖର୍ଚ୍ଚରେ ଏଭଳି ଯନ୍ତ୍ର ବ୍ୟବହାର କରି ହାତୀ ଘୋଡ଼ାଇ ଯାଇପାରୁଛି। ଖାଲି ସେତିକି ନୁହେଁ, ବାରୁଦ କିମ୍ବା ନିଆଁ ହୁଳା ଦ୍ୱାରା ହାତୀ ଘୋଡ଼ାଇଲେ ମଣିଷ ଓ ଜଙ୍ଗଲ ପ୍ରତି ବିପଦ ରହିଥାଏ। ଅନେକ ସମୟରେ ବାଣ ଫୁଟି ବନ କର୍ମଚାରୀ ଆହତ ହେବା ଏବଂ ନିଆଁ ଲାଗି ଜଙ୍ଗଲ ପୋଡ଼ିହେବାର ମଧ୍ୟ ଉଦାହରଣ ରହିଛି। ତେଣୁ ଏହି ଲାଇଟର ଗନ୍ ବ୍ୟବହାରକୁ ବିପଦ ମୁକ୍ତ ବୋଲି କୁହାଯାଇପାରେ। ସିଏ ମାନେ ନିଜ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ପାଇଁ ବହୁତ ବି ଉପକାର ହେଇପାରିବ, ଉପକାର ହେଲାଣି। ଆମେ ବି ଦେଖୁଛୁ ସବୁ ରାତିରେ ଫୁଟେଇଲେ ବହୁତ ଦୂରକୁ ଶବ୍ଦ ବି ଯାଉଛି, ବହୁତ ସୁରକ୍ଷା ପାଇଁ ସେଟା ଠିକ୍ ଅଛି, ଏଇଟା ବହୁତ ଉପକାର ଲାଗିବ। ବାଣ ଅପେକ୍ଷା ଏଇଟା ବହୁତ ବେଟର, କାହିଁକି ବାଣଟା ଜଣେ ମଣିଷ ଫୁଟେଇବ ନିଆଁ ଲଗେଇଲା ପରେ ସେ ହୁଏତ ହେଠି ଫୁଟିଗଲେ ତାର କିଛି କ୍ଷତି ହେଇପାରେ। ବାଣଟା ଯେଉଁ ଜାଗାରେ ଲଗାଉଛି, ଧର ଆମେ ହାତୀକି ଘୋଡ଼ଉଛୁ ବାଣରେ ଫୁଟାଉଛୁ, ଧର ଏଠି ନିଆଁଟା ଛିଟିକି ଯାଇପାରେ, କିଛି ବିପଦ ଆସିପାରେ। ସେଥିପାଇଁ ବାଣ ଅପେକ୍ଷା ଏଇଟା ବହୁତ ଭଲ, ନିଆଁ ବାହାରିବାର ନାହିଁ, ଧୂଆଁ ବି ବାହାରିବାର ନାହିଁ, ଖାଲି ଆବାଜଟା ଆସୁଛି, ଏଥିରେ ବି ହାତୀକି ଆମେ ଭଲରେ ଘୋଡ଼େଇ ମାନେ ଘୋଡ଼େଇ ହେବ। ତେବେ କେବଳ ବନ୍ତଳ ବନାଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ବନାଞ୍ଚଳରେ ହାତୀ ଘୋଡ଼ାଇବା ପାଇଁ ରସାନନ୍ଦଙ୍କ ଲାଇଟର ଗନ୍ ଯନ୍ତ୍ର ବ୍ୟବହାର କରାଯାଇପାରିବ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।